Hello friends, welcome to my channel Cooking for You। ତ ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇକି ଦେଖେଇବି। ଚିଙ୍ଗୁଡ଼ି ଆଳୁ ତରକାରୀ, ଆଇଁଷ ଭିତରେ ଯଦି ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଯାଏ, କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ? ତ ଡେରି କାହିଁକି, ଚାଲନ୍ତୁ ଆଜି ମୋ ଷ୍ଟାଇଲରେ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଏଠି ମୁଁ ଚିଙ୍ଗୁଡ଼ି ନେଇଛି, ଆଳୁ ନେଇଛି, ମସଲା ପ୍ରସ୍ତୁତ କରିବା ପାଇଁ ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଟମାଟୋ, କିଛି ଧନିଆ ପତ୍ର। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ଚିଙ୍ଗୁଡ଼ିକୁ ଧୋଇବା ପରେ ସେଥିରେ ମୁଁ ଟିକେ ଲୁଣ, ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବେ ଏବେ ମିଶାଇ ନେବି। ଚିଙ୍ଗୁଡ଼ିରେ ଲୁଣ ଦେଲା ପରେ ଅଳ୍ପ ଟିକେ ପାଣି ବାହାରି ପଡ଼େ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବେ ତାକୁ ଗୋଳେଇ ନେଇଛି। ଏପଟେ ମୁଁ ଏଠି କଡ଼େଇକୁ ଏବେ ଗରମ କରିନେବି। ଦେଖନ୍ତୁ, କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେବି। 2ରୁ 3 ଚାମଚ, ବଡ଼ 3 ଚାମଚ ଦେଇଦେଲେ ସୋରିଷ ତେଲ ହେଇଯିବ। ତ ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ସବୁବେଳେ ଚିଙ୍ଗୁଡ଼ି ତରକାରୀ ବେଶୀ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏବେ ମୁଁ ଏମିତି ବି ସବୁ ଭଲ ଭାବରେ ଭାଜି ନେବି, ଏମିତି ଗୋଟି ଗୋଟି କରି। ତ ଚିଙ୍ଗୁଡ଼ିକୁ ଏଠି ଆମେ ବେଶୀ ସମୟ ଭାଜିବାକୁ ପଡ଼ିବନି। 5ରୁ 7 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଚିଙ୍ଗୁଡ଼ି ଭଜା ଆମର ହେଇଯିବ। ତ ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତ ମୋତେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ, ଏବେ ମୋର ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏବେ ମୁଁ ଚିଙ୍ଗୁଡ଼ି ଭଜାକୁ ସବୁ କାଢ଼ି ନେବି, ଆଉ ମୋର ବାକି ଯେଉଁ ଚିଙ୍ଗୁଡ଼ି ରହିଥିଲା, ତାକୁ ବି ମୁଁ ଏବେ ଆଉଥରେ ଭାଜି ନେବି ଭଲ ଭାବରେ। ତାକୁ ବି ସେଇ ସେମ୍ ପ୍ରୋସେସ୍ରେ 5ରୁ 7 ମିନିଟ୍ ଭିତରେ ଭାଜି ନେବା। ତ ଦେଖନ୍ତୁ, ଇଏ ବି ହେଇଗଲାଣି। ଏବେ ଆମେ ୟାକୁ ବି ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏବେ ମୁଁ ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ପ୍ଲେଟ୍କୁ ସବୁ ଚିଙ୍ଗୁଡ଼ିକୁ କାଢ଼ି ନେବି। ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ଆମର ହେଇଯାଇଛି। ବର୍ତ୍ତମାନ ଆମେ ସେଇ କଡ଼େଇରେ 2ଟା ମିଡ଼ିୟମ୍ ସାଇଜ୍ର ଯେଉଁ ଆଳୁ କାଟିକି ମୁଁ ରଖିଥିଲି, ତାକୁ ଏବେ ଭାଜି ନେବି। ଏଠି ଚାହିଁଲେ ଆପଣ ଟିକେ କମ୍ ବେଶୀ କରିପାରିବେ ଆଳୁ ବା ସ୍କିପ୍ ବି କରିପାରିବେ, କିନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳରେ ଟିକେ ଆଳୁ ଦେଲେ ଭଲ ଲାଗେ। ଗରମ ଗରମ ଭାତ ସହିତ ଆଳୁ ଚିଙ୍ଗୁଡ଼ି ଝୋଳରେ ଟିକେ ଦେଇକି ଖାଇଲେ ବହୁତ ଭଲ ଲାଗେ। ତ ଏଠି ମୁଁ 2ଟା ଆଳୁକୁ ଦେଖ ଭାଜିବା ପାଇଁ 5 ମିନିଟ୍ କଭର୍ କରିଦେଇଛି। ଏପଟେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ ପାଇଁ ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା, 2 ଚାମଚ ସୋରିଷ ଆଉ 1 ଚାମଚ। ଯେତେବେଳେ ବି ସୋରିଷ ମସଲା ପ୍ରସ୍ତୁତ କରିବେ, ସବୁବେଳେ 2 ଚାମଚ ସୋରିଷରେ 1 ଚାମଚ ଜିରା ଦେବେ, ତ ଫ୍ଲେଭର୍ ଠିକ୍ ଠାକ୍ ଆସିବ। ତ ଦେଖନ୍ତୁ, 5 ମିନିଟ୍ ପରେ ମୋର ଆଳୁ ବି ଏପଟେ କୁକ୍ ହେଇଗଲାଣି। ଆଳୁକୁ ଆମେ ବେଶୀ ଭାଜିବାନି, ହାଲକା ଲାଲ ଲାଲ କରିକି ଅଧା ସିଝିବା ପାଇଁ ଦେବା, ଆଉ ଅଧା ଆମର ତରକାରୀ ବନିଲା ବେଳେ ସେ ସିଝିଯିବ। ତେଣୁକରି ଆଳୁକୁ ଆମେ ଏଠି ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଆଳୁ ଆମର 70% କୁକ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଲର୍ କେତେ ବଢ଼ିଆ ଆସିଛି ଆଳୁର। ତାପରେ ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ଝୋଳ ପାଇଁ ଏବେ ପ୍ରଥମେ ମୁଁ ଏଠି କଡ଼େଇରେ ତେଲ ଦେଲି। ତାପରେ ମୁଁ ଏଠି ଜିରା ଦେଲି, ଗୋଟେ ତେଜପତ୍ରକୁ ଦେଲି, ତାପରେ ଅଳ୍ପ ଟିକେ ଚିନି ଦେବେ। ଚିନି ଦେବା ଦ୍ୱାରା କଲର୍ ଭଲ ଆସେ ଏବଂ ଫ୍ଲେଭର୍ ଟିକେ ଅଲଗା ଆସେ, ଟେଷ୍ଟ ଭଲ ଲାଗେ ଖାଇବା ପାଇଁ, ଅଲଗା ଟେଷ୍ଟ ଆସେ ଟିକେ ଚିନି ଦେବା ପରେ। ତ ତାପରେ ଏଠି ମୁଁ ଯେଉଁ କାଟିକି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କଞ୍ଚା ଲଙ୍କାକୁ ଦେଉଛି। ପିଆଜକୁ ସବୁବେଳେ ଲମ୍ବା ଲମ୍ବା କାଟିବେ। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବେ ଏବେ ଟିକେ ଭାଜି ନେବି। ପିଆଜକୁ ବି ବେଶୀ ଭାଜିବାନି, 50ରୁ 70% କୁକ୍ କରିବା ପିଆଜକୁ। ଆମେ ହାଇ ଫ୍ଲେମ୍ରେ ଭାଜିବା ପିଆଜକୁ। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ତାପରେ ଏଠି ମୁଁ ଯେଉଁ ବଡ଼ 2ଟା ପାଚିଲା ଟମାଟୋ ଦେଇଛି। ଚିଙ୍ଗୁଡ଼ି ଝୋଳରେ ଟମାଟୋ ନିଶ୍ଚୟ ଦେବେ। ସବୁବେଳେ ଚେଷ୍ଟା କରିବେ ଟମାଟୋ ଆଡ଼୍ କରିବେ, କାରଣ ଚିଙ୍ଗୁଡ଼ି ତରକାରୀ ଟମାଟୋ ବିନା ପୁରା ଫିକା ଲାଗେ। ତେଣୁକରି ସବୁବେଳେ ଟମାଟୋ ଆଡ଼୍ କରିବେ। ଏବେ ତ ଶୀତ ଦିନ, ସବୁ ଟମାଟୋ ଆହୁରି ଟେଷ୍ଟି ଲାଗିବ ଅଧିକା ଖାଇବା ପାଇଁ। ତେଣୁକରି ମୁଁ ଏଠି 2ଟା ଟମାଟୋ ବଡ଼ ବଡ଼ ଦେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ମୁଁ ଟିକେ ଏବେ 1ରୁ 2 ମିନିଟ୍ କଭର୍ କରିଦେବି, ଟମାଟୋ ଭଲ ଭାବେ ସିଝିଯିବ। ଦେଖନ୍ତୁ, 1ରୁ 2 ମିନିଟ୍ କଭର୍ କଲା ପରେ ଏବେ ଟମାଟୋ ମୋର ଭଲ ଭାବେ ସିଝିଛି। ଏବେ ମୁଁ ଯେଉଁ ମସଲା ପ୍ରସ୍ତୁତ ବନେଇ କରିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେବି। ମସଲା ଦେଲାବେଳେ ସବୁବେଳେ ଫ୍ଲେମ୍ ଲୋ କରିବେ, କାରଣ ସୋରିଷ ମସଲା ଅତି ହାଇ ଫ୍ଲେମ୍ରେ ଦେଲେ ସେ ପିତା ହେଇଯିବ। ତେଣୁକରି ଦେଖନ୍ତୁ, ସେଇ ମସଲା ଜାରରେ ମୁଁ ଟିକେ ପାଣି ଦେଇକି ଏବେ ମୁଁ ଆଡ଼୍ କରିଦେଉଛି। ଏଇସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ମୁଁ ଲୋ ଫ୍ଲେମ୍ରେ ମିକ୍ସ କରୁଛି ଏଠି। ଏମିତି 1ରୁ 2 ମିନିଟ୍ ମିକ୍ସ କରିବା। ତାପରେ ଏବେ ଆମେ ଏଥିରେ ପାଉଡ଼ର ମସଲା ଆଡ଼୍ କରିବା। ତ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏଇସବୁକୁ ଦେଲା ପରେ ଏବେ ମୁଁ ଆଉ 1ରୁ 2 ମିନିଟ୍ ୟାକୁ ଭଲ ଭାବରେ ମିଶାଇ ଦେବି। ଯେହେତୁ ମୁଁ ସୋରିଷ ମସଲା ଏଠି ପ୍ରସ୍ତୁତ କରିଛି, ତ ମୁଁ କଭର୍ କରିଦେବିନି। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି କଷି ନେଲା ପରେ ସେ ଭଲ ଭାବରେ ମସଲାରୁ ତେଲ ଛାଡ଼ିଗଲାଣି ଏବେ। ତାପରେ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଆଳୁ ଚିଙ୍ଗୁଡ଼ିକୁ ଏବେ ଆଡ଼୍ କରୁଛି ଆଉ ୟାକୁ ବି ମୁଁ ଏବେ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଚିଙ୍ଗୁଡ଼ି ଆଳୁକୁ ମିଶାଇ ନେଲିନି ମସଲାରେ। ତାପରେ ଏଇଠି ମୁଁ ଏବେ ଗରମ ପାଣି ୟୁଜ୍ କରୁଛି। ସବୁବେଳେ କୌଣସି ବି ତରକାରୀ ବନେଇବେ, ସବୁବେଳେ ଗରମ ପାଣି ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ଗରମ ପାଣି ୟୁଜ୍ କରିବାର ଗୋଟେ ମହତ୍ତ୍ୱପୂର୍ଣ୍ଣ କାରଣ ହେଲା, ଆପଣଙ୍କ କଲର୍ କେବେ ବି ଚେଞ୍ଜ ହେବନି ସବୁବେଳେ ଯଦି ଆପଣ ତରକାରୀରେ ଗରମ ପାଣି ୟୁଜ୍ କରୁଛନ୍ତି। ଆଉ ଯଦି ଥଣ୍ଡା ପାଣି ସେଇ ଜାଗାରେ ୟୁଜ୍ କରିବେ, ଟେଷ୍ଟରେ ବି ଫରକ ଆସିବ ଆଉ କଲର୍ରେ ବି ଫରକ ଆସିବ। ତ ସବୁବେଳେ ଚେଷ୍ଟା କରିବେ ଗରମ ପାଣି ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍, ବଡ଼ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ଆପଣ ଚାହିଁଲେ ଆଉ ଗୋଟେ ଗ୍ଲାସ୍ ଅଧିକ ଦେଇପାରିବେ, ଯାହାକୁ ଟିକେ ଅଧିକ ଝୋଳ ଦରକାର ଖାଇବା ପାଇଁ। ତ ତାପରେ ଦେଖନ୍ତୁ, ଆମେ 10ରୁ 12 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ତ ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି ଆଉ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଆଳୁ ତରକାରୀ। ତ ଆପଣ ଏଇ ରେସିପିଟି ବନେଇବେ ଏବଂ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା। ମୁଁ ସବୁବେଳେ ଏମିତି ଚିଙ୍ଗୁଡ଼ି ତରକାରୀ ବନାଏ। ଆପଣ କେମିତି ବନାନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଦେଖନ୍ତୁ, ଆଜିର ରେସିପି ମୋର ପ୍ରସ୍ତୁତ ହେଇଯାଇଛି ଆଉ ଶେଷରେ ମୁଁ ଧନିଆ ପତ୍ର ଦେଇକି ଏବେ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଯାଇଛି ରେସିପି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ।